ଦେଖନ୍ତୁ ତାମେଶ୍ୱରୀ ପୀଠର ପୀଠାଧୀଶ ଯଥା ଆତ୍ମଘୋଷିତ ଜଗତଗୁରୁ ଆଦିତ୍ୟ ନନ୍ଦଙ୍କ ଅସଲ ଚେହେରା। କିପରି ସେ ସାଧୁ ବେକ ଧରି ନିଜକୁ ଜଗତଗୁରୁ କହି ସାମାଜିକ ଗଣମାଧ୍ୟମରେ ଅନ୍ୟକୁ ହାଣିଦେବି, ମାରିଦେବି ବୋଲି ଧମକ ଦେଉଛନ୍ତି। ଏହା କୋଉ ସାଧୁ ସନ୍ଥଙ୍କ ଲକ୍ଷଣ? ଆତ୍ମଘୋଷିତ ଜଗତଗୁରୁ ଆଦିତ୍ୟ ନନ୍ଦ ନିଜେ ସିଧାସଳଖ ଭାବେ ସାମାଜିକ ଗଣମାଧ୍ୟମରେ ଲୋକଙ୍କୁ ଭୟଭୀତ କରାଉଛନ୍ତି ଏବଂ ଡରାଉଛନ୍ତି, ଯାହା ଆଇନଗତ ଦଣ୍ଡନୀୟ ଅପରାଧ ଅଟେ। କହିବ ଆମେ ଲେଖିଦେଇକିରି ମାଳିକା ଭକ୍ତ ରାମ୍ପି ଦେବି, 2 ଫୁଟିଆ କଟୁରୀରେ ଗରେଇ ଦେବି, ପୁରା ତମ ଇଜ୍ଜତ ମନ ସଫା କରିଦେବି। ହୁସିଆର, ଇଏ ଚ୍ୟାନେଲକୁ ଆଖି ପକେଇଲା ପୂର୍ବରୁ ମତେ ଦେଖିବ ଆଉ ଇଏ ସିନ୍ଦୁର ବର୍ଣ୍ଣିତ ମୁଖକୁ ଦେଖିବ ଆଉ ପ୍ରାଚୀ ନଦୀ କୂଳରେ। ଆତ୍ମଘୋଷିତ ଜଗତଗୁରୁ ଆଦିତ୍ୟ ନନ୍ଦର ଏଭଳି ସନ୍ଥ ବେକ ଧରି କ୍ରିମିନାଲ ଭଳି ଅନ୍ୟକୁ ହାଣିବା ମାରିବା ଭଳି କଥା ପୁରା ସାଧୁ ସମାଜକୁ ବଦନାମ କରୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଆତ୍ମଘୋଷିତ ଜଗତଗୁରୁ ଆଦିତ୍ୟ ନନ୍ଦ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କିଳାଙ୍କ ଭିତରେ କିଳା, ବଜ୍ରକିଳା।